ए चंदन सिंदूर लगा चावल है हां अच्छी सेत्री पक्का चंदन सिंदूर लगा राधा श्याम सुंदर का सिंदूर लगा बाबा नाई मीठा को दे राखी बांधे ସେମିତି ଦୀପ ବୁଲା ଦୀପ ବୁଲା ଦୀପ ବୁଲା ଭାଇକି ନମକର ଦୀପ ବୁଲା ଆଗକୁ କାଇ ଆସୁନି ଇଏରେ ଭାଇକି ନମ କର ଆଣ୍ଠୁ ମାଡ଼ି ନମ କର ଟେ ଗେଲ କରିଦେ ଛୋଟୁ ରାଣୀକି ଛୋଟୁ ରାଣୀକି ଟିକେ ଗଲେ କରିଦେ ଗେଲ କରିଦେ ଗେଲ କରିଦେ ଭଉଣୀକି ଗେଲ ଗେଲ କରିଦେ ଭଉଣୀକି ଗେଲ କରିଦେ ଗେଲ କରିଦେ ଟିକେ ଗୁଡ଼ ବଟା ଉଠ ଯା ଆଉ ତାକୁ କିଛି ଦେଲୁନି ଦେବୁନି।